ମୋ ହ୍ୟାଲୋ ମାଝୁ କଣ ଫୋନ କରିଥିଲେ ମାନ୍ୟବର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅଫିସରୁ କହୁଛି। ଆଜ୍ଞା କୁହନ୍ତୁ। ଆପଣଙ୍କ ସେ ଯୋଉ ପ୍ରଗତି ମହାସଂଘ ଆଜ୍ଞା ଦଳ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛି। ଦଳ ବିରୁଦ୍ଧରେ କାର୍ଯ୍ୟକ୍ରମ ମାନେ ଯୋଉ ପ୍ରଗତି ମହାସଂଘର ଆଜ୍ଞା ସଭାପତି କିଏ? ପ୍ରତିମା ଜେନା। ପ୍ରତିମା ଜେନା ଗୋଟେ ଦଳ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛନ୍ତି, ତିନି ତାରିଖ ସମର୍ଥିତ ପ୍ରାର୍ଥୀ ସାଙ୍ଗରେ ବୁଲୁଛନ୍ତି। ଆମେ ତ କାହା ସହିତ ବୁଲିବୁ ନା? ହ୍ୟାଲୋ, ସେ ସୁଜାତା ସାହୁ ସାଙ୍ଗରେ ବୁଲୁଛନ୍ତି। ମୁଁ ଜାଣିନି ତ। ହ୍ୟାଲୋ, ହଁ, ସେ ସୁଜାତା ସାହୁ ସାଙ୍ଗରେ ବୁଲୁଛନ୍ତି। ଆରେ ମୁଁ ଜାଣିନି, ଆମ ଘର ପାଖେ ତାଙ୍କ ଘର ନୁହେଁ। ଆପଣଙ୍କୁ କାଲି ବିଜୁ ଜନତା ପ୍ରାର୍ଥୀ ଯାଇଛନ୍ତି ଜାଣିଛନ୍ତି, ରତ୍ନ ପ୍ରଭା ପଣ୍ଡା। ଆଜ୍ଞା, ଆପଣଙ୍କୁ କାଲି ରତ୍ନ ପ୍ରଭା ପଣ୍ଡା ଯିବ, ଆପଣଙ୍କ ଗ୍ରୁପ କୁ ମିଟ୍ କରିବ। ଆପଣ ସେ ଗ୍ରୁପ ରେ ତାଙ୍କୁ ସାହାଯ୍ୟ କରିବେ ଆଉ ତାଙ୍କ ସାଙ୍ଗରେ କ୍ୟାମ୍ପେନିଂ ରେ ରହିବେ। ମାନ୍ୟବର ବିଧାୟକ ପ୍ରଭାତ ବିଶ୍ୱାଳ ଶୁଣନ୍ତୁ ଶୁଣନ୍ତୁ, କ୍ୟାମ୍ପେନିଂ ହେଲାଣି 5-6 ଦିନ, ସେ କାମ ଡାକିଛନ୍ତି। ସେ ଆପଣଙ୍କୁ ଯାହା ହେଇଛି ଭୁଲି ଯାଆନ୍ତୁ, ସେ ଆପଣଙ୍କୁ କାଲି ଯାଇ ମିଟ୍ କରିବ। ଭୁଲି ଯାଆନ୍ତୁ, ଆମ ଗ୍ରୁପ କୁ ତ କୌଣସି ଟଙ୍କା ଆସୁନି ନା କୌଣସି କାମ ଆମକୁ ଦଉନାହାନ୍ତି। ଆମେ ଅଫିସ ଯେତିକି ଜାଣିଛୁ, ଆପଣ ସେ ଯୋଉ ଦୀପକ ଜେନାଙ୍କ ମିସେସ ଆଜ୍ଞା ଆଉ ମଙ୍ଗରାଜ ବେହେରାଙ୍କୁ ଦଳ ତରଫରୁ ଏମଏଲ ଇଲେକ୍ସନ ରେ ପଇସା ଦିଆଯାଇଥିଲା ସମସ୍ତ ଗ୍ରୁପ କୁ ଦବା ପାଇଁ। ଦବା ପାଇଁ ଆମକୁ ତ କେହି ଟଙ୍କାଟା ବି ଦେଇନାହାନ୍ତି। ସେଟା ଆପଣ ତାକୁ ପଚାରି ପାରନ୍ତି। ଆପଣ ଯୋଉ ଆସିଥିଲେ ମିଟିଂ କଥା ଦୀପ ଜେନା ଘରେ ମନେ ଅଛି ଆପଣଙ୍କ ରାସ୍ତା ରଖ, ସେଠି ଆପଣ କହିଲେନି ନାଇଁ ମୁଁ ଆଙ୍କୁ ଟଙ୍କା ଦେଇଛି ସେ ଦେଲେନି ବୋଲି। ଆମେ ତ ଆପଣଙ୍କ ପାଖରେ ଗୁହାରି କଲୁ ଯେ ଆମ ଗ୍ରୁପ କୌଣସି କାର୍ଯ୍ୟ ପାଉନି କି କୌଣସି ଟଙ୍କାଟା ବି, ଆମର 5 ବର୍ଷ ଗ୍ରୁପ ହେଲାଣି, ଆମ ଗ୍ରୁପ କେହି ଟଙ୍କାଟା ବି ଦେଇନାହାନ୍ତି। ମ୍ୟାଡାମ ଭୁଲି ଯାଆନ୍ତୁ, ଭୁଲି ଯିବୁ କେମିତି? 5 ବର୍ଷ ଗ୍ରୁପ ହେଲାଣି ଭୁଲି ଯିବୁ? ଆମେ ଆମର ମୂଳ ଟଙ୍କା ରଖିକି ଲୋନ ଆଣିଛୁ ବ୍ୟାଙ୍କରୁ, ସିଏ ଅଯଥାରେ ନେଇକି ସେଇ ଯୋଉ ରତ୍ନପଣା କହୁଛନ୍ତି, ସେ କାଳୀ ମନ୍ଦିର ଘରେ କାମଟା ପାଇଲା ତାକୁ ହିଁ କାମ ଦିଆହେଲା, କିନ୍ତୁ ଆମ ଗ୍ରୁପ 5 ବର୍ଷ ଗ୍ରୁପ ହେଲାଣି ଟଙ୍କାଟା କୌଣସି ଆସିନି ନା କୌଣସି। ଆପଣଙ୍କ ଆପଣଙ୍କ ମହାସଂଘକୁ କଣ ଆଗରୁ କିଛି କାମ ଯାଇନି? କାମକୁ ଯାହା କାମ ଆସିଥିଲେ ସେ ରତ୍ନପଣା ଜାଣିଥିବେ କି ସେ ପ୍ରତିମା ଜେନା ଜାଣିଥିବେ? ଆମ ଗ୍ରୁପ ହଉଛି ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ, ବୁଝିପାରିଲେ? ଆମ ଗ୍ରୁପ କୁ କୌଣସି ଟଙ୍କାଟା ଆସିନି, ଆମେ ବ୍ୟାଙ୍କ ରେ ବାଲାନ୍ସ ରଖୁଛୁ ଯେମିତି ଲୋନ ଆଣୁଛୁ ସେମିତି, ଆମକୁ ରାଜନୀତି ପଇସା କିଛି ଆସିନି କି ବିଜୁ ଜନତା ଦଳର କିଛି ସାହାଯ୍ୟ ବି ଆସିନି, ବୁଝିଲେ? ବିଧାୟକଙ୍କର ନିଷ୍ପତ୍ତି, ନିଷ୍ପତ୍ତି ରତ୍ନପ୍ରଭା ପଣ୍ଡାକୁ ଟିକେ ସାହାଯ୍ୟ କରନ୍ତୁ। ହଁ, ଆମେ ତ ଆଗରୁ ବିଜେଡି ପାର୍ଟି, ଆମେ ବିଜେଡି ଦଉଛୁ, ଦବୁ, ଆଗରୁ ବି ଦଉଥିବୁ। ପଣ୍ଡାକୁ ସାହାଯ୍ୟ କରିବେ ଆଜ୍ଞା, ସାଙ୍ଗରେ ଟିକେ ତାଙ୍କୁ ଟିକେ ଅନେଇବେ, ମାନ୍ୟବର ବିଧାୟକ ନିଷ୍ପତ୍ତି ଭୁଲ ପ୍ରମାଣିତ କରିବେନି। ଆପଣ ଟିକେ ଶୁଣୁନାହାନ୍ତି, ମୁଁ ଆମ ଘରର 2-3 ବର୍ଷର ବୋହୂ, ମୁଁ କଣ କ୍ୟାମ୍ପେନିଂ କରିପାରିବି କି? ଆପଣ କୁହନ୍ତୁ, ଆମ ଫ୍ୟାମିଲି ଦୁନିଆ କାମ ଧନ୍ଦା। ଘରେ ଘରେ ଟିକେ ବୁଝେଇବେ, ଘରେ ବୁଝେଇବୁ। ଆଉ ରଖୁଛି, ଆପଣ ନହେଲେ ବି ଆପଣଙ୍କ ଗ୍ରୁପ କିଛି ଲୋକଙ୍କୁ ତାଙ୍କ ସାଙ୍ଗରେ କ୍ୟାମ୍ପେନିଂ ରେ ପଠେଇବେ। ଆଜ୍ଞା, ଆପଣଙ୍କ ଘର କୋଉଠି? ମାନ୍ୟବର ବିଧାୟକ ଅଫିସରୁ କହୁଛି। ଆଜ୍ଞା ଆଜ୍ଞା, ଆପଣ ନାଁଟା କହିଲେ ତ ଶୁଣି ହବ। ଲିଙ୍କୁ ଲିଙ୍କୁ, ମାନ୍ୟବର ବିଧାୟକ ଅଫିସରୁ।